ବୋଲ ମାନୁନି କରୋନା। ପୁଣି ବଢୁଛି କରୋନା ଗ୍ରାଫ। 24 ଘଣ୍ଟା ଭିତରେ ଦୈନିକ ସଂକ୍ରମଣ 35% ବୃଦ୍ଧି। ଚିନ୍ତା ଭିତରେ ଆଜିଠୁ ପିଲାଙ୍କର ଟିକା ପାଇଁ ପଞ୍ଜୀକରଣ। ଦେଶରେ ଓମିକ୍ରନ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଦୈନିକ ସଂକ୍ରମଣ କ୍ରମାଗତ ଭାବରେ ବୃଦ୍ଧି ପାଇବା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଏଥିମଧ୍ୟରେ ଆଜିଠୁ ଆରମ୍ଭ ହୋଇଛି 15-18 ବର୍ଷ ବୟସ୍କଙ୍କର ଟିକାକରଣ ଲାଗି ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରିପାରିବେ କିଶୋର। 3 ତାରିଖଠାରୁ ଆରମ୍ଭ ହେବ ଟିକାକରଣ। ଆମର 15-18 ବର୍ଷ ପିଲାମାନଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ପଞ୍ଜୀକରଣ କରିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିବେ ସେମାନେ ଆମର କୋୱିନ୍ ପୋର୍ଟାଲକୁ ଯିବେ। ସେଇଥିରେ ସେମାନଙ୍କର ଲଗ୍ଇନ୍ କଲା ପରେ ସେମାନଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ ଓଟିପି ଆସିବ। ତାପରେ ସେମାନେ ଓଟିପିକୁ ଏଣ୍ଟ୍ରି କଲାପରେ ସେମାନଙ୍କର ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହୋଇସାରିଲା ପରେ ପୁଣି ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ବୁକ୍ କରିବେ। ସେମାନେ ଆପଏଣ୍ଟମେଣ୍ଟ ସାଇଟ୍କୁ ଯାଇକି କେଉଁଠି ଆମର ସେସନ୍ ସାଇଟ୍ ଖୋଲିଛି ଦେଖିବେ ଏବଂ ସେମାନଙ୍କର ସୁବିଧା ଅନୁସାରେ ଯେଉଁ ଟାଇମ୍ ଆମେ ପବ୍ଲିଶ କରିଛୁ ସେ ଟାଇମ୍ ଅନୁସାରେ ସେମାନଙ୍କର ସ୍ଲଟ୍ ବୁକିଂ କରିବେ ଏବଂ 3 ତାରିଖ ଦିନ ସେମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଟିକାକରଣ ପାଇଁ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ଅଛି। ସେଥିମଧ୍ୟରୁ କିଛି ସମର୍ପିତ କିଶୋର ଟିକାକରଣ କେନ୍ଦ୍ର ରହିବ। ଏପରିକି ଟିକାକରଣ କେନ୍ଦ୍ରରେ ଅନ୍ସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ 15-18 ବର୍ଷ ବୟସ୍କ। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 45,000ରୁ ଅଧିକ ପିଲା ଟିକାକରଣ ପାଇଁ ବୁକ୍ କରିସାରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନଥିଲେ ମଧ୍ୟ ଆମ ରାଜ୍ୟରେ ଯେତିକି ପଜିଟିଭ୍ ରେଟ୍ ଅଛି ସେହି ହିସାବରେ ସାମ୍ପୁଲ୍ ସାଇଜ୍ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଖନ୍ତୁ, ଗୋଷ୍ଠୀ ସଂକ୍ରମଣ ମୁଁ କାଲି ବି କହିଥିଲି, ଗୋଷ୍ଠୀ ସଂକ୍ରମଣ ଉପରେ ପ୍ରାମାଣିକ ତଥ୍ୟ ଦେବା ବର୍ତ୍ତମାନ ଷ୍ଟେଜ୍ରେ ମୁସ୍କିଲ। କାହିଁକିନା ଆମ ରାଜ୍ୟରେ ଯେତିକି ପଜିଟିଭିଟି ରେଟ୍ ଅଛି ସଫିସିଏଣ୍ଟ ସାମ୍ପୁଲ୍ ସାଇଜ୍ ନାହିଁ, ଆମେ ତା ଉପରେ କହିପାରିବା ନାହିଁ। କିନ୍ତୁ ଆମେ ଦେଖୁଛେ ମହାରାଷ୍ଟ୍ର ଯେଉଁ ଚାରିଆଡ଼େ ବଢ଼ୁଛି, ତେଣୁ ଆମକୁ ତା ପ୍ରତି ସଜାଗ ରହିବାକୁ ପଡ଼ିବ। ଆମେ ବି ଦେଖୁଛେ ଆମର କିଛି ଟା ଅନୁସାରେ କାଲି 298 ଆମର ହେଇଛି, ଆଜି ଯେଉଁ ରିପୋର୍ଟ ଆସିଛି। ତେଣୁ ଗୋଷ୍ଠୀ ସଂକ୍ରମଣ ହଉ ନ ହଉ, ମୁଁ ବାରମ୍ବାର କହି ଆସିଛି ଯେ କୋଭିଡ଼ ଭାଇରସ୍ ଅଛି, କୋଭିଡ଼ ଭାଇରସ୍ ଅଛି ମାନେ ନିଶ୍ଚୟ ବଢ଼ିବ। ଯେମିତି ଦେଖୁଛନ୍ତି ଆମେ ବିଭିନ୍ନ ରାଜ୍ୟରେ ବଢ଼ୁଛି, ଆମେ ମନା କରିପାରିବା ନାହିଁ ଯେ ଆମ ରାଜ୍ୟରେ ହେବ ନାହିଁ, ଆମେ ଏମିତି କମ୍ରେ ରହିବା। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଆମର କେମିତି ଏଇ ଯେଉଁ ଟ୍ରାନ୍ସମିସନ୍ଟି, ଯଦି ବା ଭାଇରସ୍ ଅଛି ଟ୍ରାନ୍ସମିସନ୍ର ବ୍ୟବସ୍ଥା ସିଏ ଯେମିତି ନ ପାଇବ, ଆମେ ଏମିତି କରିବା ଯେମିତି ଯେଉଁଟା କହିଲେ ଗୋଟେ ସୋସିଆଲ ଭ୍ୟାକ୍ସିନେସନ୍ ଇଜ୍ ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ସମସ୍ତେ କହୁଛନ୍ତି। ଆମେ ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନ୍ ଆମକୁ ପ୍ରୋଟେକ୍ସନ୍ ଦେବ, କିନ୍ତୁ ଭାଇରସ୍ ଯିବାକୁ ପ୍ରିଭେଣ୍ଟ କରିବନି। 2022ର ପ୍ରଥମ ଦିନରେ ଦେଶରେ ଲମ୍ବଡ଼ିଆ ମାରିଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 22,775 ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି, ଏହା 275 ଦିନ ମଧ୍ୟରେ ସର୍ବାଧିକ। ଗତକାଲି ତୁଳନାରେ ଆଜି ଦୈନିକ ସଂକ୍ରମଣ ଏକାଥରକେ 35% ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।